ନମସ୍କାର। ଜାଣିଛନ୍ତି ଜୀବନରେ ଆନନ୍ଦ ଲାଭ କରିବାର ସବୁଠୁ ବଡ଼ ମାଧ୍ୟମ କ'ଣ? ସେବା। ତାର ଗୋଟେ ପ୍ରମାଣ ଛାନ୍ଦୋଗ୍ୟ ଉପନିଷଦରେ ଦେଖିବାକୁ ମିଳେ। ଯେତେବେଳେ ମୁଁ ପିଲାଟିଏ ହେଇଥାଏ, ମୋ ବୋଉ ମୋତେ ଏ ଗପଟି ପ୍ରାୟ 10-15 ଦିନକୁ ଥରେ ଶୁଣାଏ ଏବଂ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ, ଉପନିଷଦର କଥା। ଆପଣମାନେ ସମସ୍ତେ ମହର୍ଷି ଧୌମ୍ୟଙ୍କର ନାଁ ଶୁଣିଥିବେ। ଯେତେବେଳେ ଧୌମ୍ୟ ନିଜର ଆଶ୍ରମରେ ପ୍ରାୟ ଶତାଧିକ ଶିଷ୍ୟମାନଙ୍କ ସହିତ ନିତ୍ୟ ହବନ, ଜପ, ତପ, ସାଧନରେ ବ୍ୟତୀତ ଥିଲେ, ନିଜକୁ ବ୍ୟସ୍ତ ରଖୁଥିଲେ, ସେ ସମୟରେ ଯଜ୍ଞଶାଳାରେ ମହର୍ଷି ଧୌମ୍ୟ ଅଛନ୍ତି, ଗୁରୁପତ୍ନୀ ନିକଟରେ ରହିଛନ୍ତି, ତାଙ୍କୁ ବେଢ଼ିକିରି ଅନେକ ଶିଷ୍ୟମାନେ ରହିଛନ୍ତି। ଏହି ସମୟରେ ଗୋଟିଏ ସୁନ୍ଦର ବାଳକ, ସୁଠାମ ବାଳକ, ଦେଖିବା ମାତ୍ରକେ ଅନୁଭବ ହେଉଛି ପିଲାଟି ବ୍ରହ୍ମଚର୍ଯ୍ୟର ତେଜରେ ଭରପୁର ହେଇକିରି ଅଛି, ଶୌର୍ଯ୍ୟବନ୍ତ ହେଇକିରି ଅଛି, ବୀର୍ଯ୍ୟବନ୍ତ ହେଇକିରି ଅଛି। ସେ ଆସି ପ୍ରଣିପାତ କଲା ଗୁରୁଜୀଙ୍କୁ। ଗୁରୁଜୀ ପଚାରିଲେ, ମହର୍ଷି ଧୌମ୍ୟ, ବାପୁରେ ତୋ ନାଁ କ'ଣ? ସେ ମୁଣ୍ଡ ନୋଇ ପ୍ରଣିପାତ କଲା, କହିଲା, ଗୁରୁଜୀ ମୋର ନାଁ ହେଉଛି ଆରୁଣୀ। ଆରୁଣୀ ନାଁ ଶୁଣିବା ପରେ ଆନନ୍ଦ ସୃଷ୍ଟି ହେଲା ମହର୍ଷି ଧୌମ୍ୟଙ୍କର ମନରେ। ବାବା କାହିଁ ଏଠିକି ଆସିଛ? ପଚାରିଲେ ମହର୍ଷି। ଆରୁଣୀ କହିଲେ, ଗୁରୁଜୀ ମୋର କେହି ଗୁରୁ ନାହାନ୍ତି, ମୁଁ ଶିକ୍ଷା ଲାଭ କରିବା ନିମନ୍ତେ, ବିଦ୍ୟା ଲାଭ କରିବା ନିମନ୍ତେ ଆପଣଙ୍କ ନିକଟକୁ ଆସିଛି। ଦର୍ଶକ ବନ୍ଧୁ, ଆମକୁ ଉପନିଷଦ ଶିକ୍ଷା ପ୍ରଦାନ କରନ୍ତି, ପାଠ ପଢ଼ିବାକୁ ହେଲେ ଆମକୁ ଗୁରୁଙ୍କର ନିକଟକୁ ଯିବାକୁ ପଡ଼ିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତେ ଜ୍ଞାନ ଜ୍ଞାନିନାଂ ତତ୍ତ୍ୱଦର୍ଶିନଃ। ବର୍ତ୍ତମାନ ସମୟରେ ଆମେ ଯେଉଁ ଗୃହ ଶିକ୍ଷକଙ୍କୁ ଘରକୁ ଡାକି ପିଲାଙ୍କୁ ପାଠ ପଢ଼ାଉଛେ, ଏହା ପ୍ରକୃତ ବୈଦିକ ବିଧି ନୁହେଁ। ପାଠ ପଢ଼ିବାର ଏକମାତ୍ର ମାଧ୍ୟମ ହେଉଛି ଯେ ଶିଷ୍ୟ, ଯେ ବିଦ୍ୟାର୍ଥୀ, ଯାହାର ବିଦ୍ୟା ଶିକ୍ଷାର ଆଗ୍ରହ ରହିଛି, ଶିକ୍ଷାର୍ଥୀ ସେ ଗୁରୁଙ୍କ ନିକଟକୁ ଯିବ। ସମାନ କଥା କରିଥିଲେ ଆରୁଣୀ। ଆରୁଣୀଙ୍କର ବ୍ୟବହାରରେ ମୁଗ୍ଧ ହୋଇଗଲେ ମହର୍ଷି ଧୌମ୍ୟ, ତାଙ୍କୁ ସେବା ପ୍ରଦାନ କଲେ। ଆଶ୍ରମର ସବୁ କଥା ଧୀରେ ଧୀରେ ବୁଝିବା ଆରମ୍ଭ କଲେ ଆରୁଣୀ। ଦିନେ ଭୀଷଣ ବର୍ଷା ହେଲା, ବର୍ଷା ଯେ ଯାହାକୁ ଆମେ ଝଡ଼ି ବର୍ଷା ବୋଲି କହୁ, ଯେଉଁ ବର୍ଷା ଗୋଟିଏ କ୍ଷଣ ନିମନ୍ତେ କମିବାର ନାଁ ନେଉନଥାଏ, ସେ ବର୍ଷା ଲାଗି ରହିଲା। ଗୁରୁଜୀ ଧୌମ୍ୟ ଚିନ୍ତାରେ ପଡ଼ିଗଲେ। ବର୍ତ୍ତମାନ ସମୟରେ ଭୀଷଣ ଖରା ହେଉଥିଲା ଆଉ ହଠାତ୍ ଝଡ଼ି ବର୍ଷା ହେଲା। ଆମ ବିଲରେ ଯଦି ଘାଇ ହେଇଯାଇଥିବ, ଆଶ୍ରମର ଅନ୍ତେବାସୀଙ୍କ ନିମନ୍ତେ ଯେଉଁ ସ୍ଥାନରେ କୃଷି କାର୍ଯ୍ୟ କରାଯାଉଛି, ଚାଷ କରାଯାଉଛି, ଯଦି ସେ ବିଲରେ ଘାଇ ହେଇଯିବ, ତାହେଲେ ଯଦି ଚାଷୀ ହୁରୁଡ଼ିବ ନା, ଗୋଟିଏ ବର୍ଷ ପର୍ଯ୍ୟନ୍ତ ହୁରୁଡ଼ିଯିବ, ଆଉ ବର୍ଷେ ପର୍ଯ୍ୟନ୍ତ କୌଣସି ଅମଳ ହେଇପାରିବନି, ଫସଲ ମିଳିବ ନାହିଁ। ମୋର ଏତେ ଅନ୍ତେବାସୀ ରହିବେ କେମିତି? ଶିଷ୍ୟମାନଙ୍କର ଚିନ୍ତାରେ ଚିନ୍ତିତ ହେଇ ନିଜେ ମହର୍ଷି ଧୌମ୍ୟ ପ୍ରିୟ ଆରୁଣୀକୁ ଡାକିଲେ, କହିଲେ, ଆରୁଣୀ ତମେ ତମର ସବୁଠାରୁ ପ୍ରିୟତମ ଶିଷ୍ୟ, ବର୍ତ୍ତମାନ ତମେ ଯାଅ ଦେଖିବ ଆମର ଆଶ୍ରମ କୃଷି ଜମିରେ, ଆମର ଯେଉଁ ସ୍ଥାନରେ ଚାଷ କରାଯାଉଛି, ଫସଲ କରାଯାଉଛି, ସେ ସ୍ଥାନର ଅବସ୍ଥା କ'ଣ? ଘାଇ କ'ଣ ଭାଙ୍ଗି ଯାଇଛି କି? ଘାଇ ହେଇଯାଇଛି କି? ଘଳିଆ ହେଇଯାଇଛି କି? ହିଡ଼ ଭାଙ୍ଗିବାର ସଂକେତ ମିଳୁଛି କି? ଯଦି ମିଳୁଛି ତାକୁ ତୁମେ ପୂରଣ କରିକିରି ଆସ। କିଛି ବାଟ ଦୂରରେ ଥିଲା ଚାଷ ଜମି। ଯେତେବେଳେ ଆରୁଣୀ ଗୁରୁଙ୍କର ଆଦେଶକୁ ଶିରୋଧାର୍ଯ୍ୟ ବୋଲି ଗ୍ରହଣ କରି ଭୀଷଣ ବର୍ଷାରେ, ଅନବରତ ବର୍ଷା ହେଉଛି, ଛୋଟିଆ ବାଳକ ଆରୁଣୀ କିନ୍ତୁ ଗୁରୁଜୀଙ୍କର କଥାକୁ ପ୍ରତିଜ୍ଞା ପୂର୍ବକ ଗ୍ରହଣ କରିଛନ୍ତି। ଯେତେବେଳେ ଯାଇ ପହଞ୍ଚିଲେ ଅବାକ ହେଇଗଲେ, ଗୋଟିଏ ହିଡ଼ ଭାଙ୍ଗି ଯାଇଛି। ହିଡ଼ ଜମିର ଚାରିପଟେ ଯେଉଁ ଉଚ୍ଚ ବାଡ଼ ନିର୍ମାଣ କରାଯାଇଥାଏ, ମାଟିର ବାଡ଼, ଏବଂ ଯାହା ମାଧ୍ୟମରେ ଜମିରେ କୃଷି କ୍ଷେତ୍ରରେ ଜଳ ସଂରକ୍ଷିତ ହେଇକି ରହେ, ପାଣି ଆଉ ଘାଇ ହେଇକିରି ଯିବନି। କିନ୍ତୁ ଦୁର୍ଭାଗ୍ୟକୁ ଭୀଷଣ ବର୍ଷା ଫଳରେ ପାଣି ବହିଯାଉଛି। ଚିନ୍ତାରେ ପଡ଼ିଗଲେ ଆରୁଣୀ, କ'ଣ କରିବି? କୋଡ଼ି କୋଦାଳ କିଛି ଆଣିନି, ଯଦି ଏଭଳି ବର୍ଷା ଆଉ ଟିକିଏ ସମୟ ଲାଗି ରହେ, ଯାହା ବି କିଛି ପାଣି ଅଛି ସବୁ ବୋହିଯିବ। ଖାଲି ପାଣି ବୋହିବନି, ଉର୍ବର ମୃତ୍ତିକା ମଧ୍ୟ ପାଣି ସହିତ ବୋହିଯିବ, ଜଳ ସହିତ ବୋହିଯିବ। ଆମେ ଗୋଟିଏ ବର୍ଷ କାଳ କ'ଣ ଗ୍ରହଣ କରିବୁ? କେମିତି ଚାଷ ହେବ? କେମିତି ଅନ୍ନ ସୃଷ୍ଟି କରାଯିବ? ବଡ଼ ବିକଳ ହେଇଗଲେ ଆରୁଣୀ। ଚାରିପଟେ ଦେଖିଲେ କ'ଣ କରିପାରିବେ, କିଛି ମଧ୍ୟ ଉପାୟ ପାଉନାହାନ୍ତି। ନିଜ ଛୋଟିଆ ହାତରେ ଟେଳା ଆଣିକି ପକେଇଲେ। ଯେତେବେଳେ ଗୋଟିଏ ପରେ ଗୋଟିଏ ଟେଳା ଆଣିକିରି ପକାଉଛନ୍ତି, ଯେତିକି ଜୋରେ ପାଣି ଯାଉଛି ଏବଂ ଭୀଷଣ ବର୍ଷା ସ୍ରୋତ ପ୍ରଭାବରେ ସେ ଟେଳା ବୋହିଗଲା, ମାଟି ଟେଳା ବୋହିଗଲା। ଅନ୍ୟ ଉପାୟ ପାଇଲେନି। ଚିନ୍ତା କଲେ ମନେ ମନେ, ଗୁରୁଜୀଙ୍କର ଆଜ୍ଞା ମୋ ପାଇଁ ସର୍ବୋତ୍ତମ ନିର୍ଦ୍ଦେଶ। ଯେଉଁ ସ୍ଥାନରେ ହିଡ଼ ଭାଙ୍ଗି ଯାଇଥିଲା ସେ ସ୍ଥାନରେ ଶୋଇପଡ଼ିଲେ, ବିଲ ଆଡ଼ିକି ମୁହଁ କଲେ ଏବଂ ଶୋଇପଡ଼ିଲେ। ଆହା, ହିଡ଼ ଯେତିକି ଉଚ୍ଚ ଥିଲା, ଆରୁଣୀ ଯେତେବେଳେ ଶୋଇଲେ ସେ ସମାନ ହିଡ଼ ଉଚ୍ଚର ଶୋଇପଡ଼ିଲେ। ତାଙ୍କର ଉଚ୍ଚତା ଏବଂ ଦୈର୍ଘ୍ୟ ହିଡ଼ ଯେତିକି ସାଙ୍ଗରେ ଯେତିକି ସ୍ଥାନ ଭାଙ୍ଗିଥିଲା, ଘାଇ ହେଇଥିଲା, ଘଳିଆ ହେଇଥିଲା, ସେ ସ୍ଥାନକୁ ପୂରଣ କରିଦେଲା। ମାନେ ବର୍ତ୍ତମାନ ଗୁରୁଜୀ ମହର୍ଷି ଧୌମ୍ୟଙ୍କର ଚାଷ ଜମିରୁ ପାଣି ଆଉ ଯାଇପାରିଲା ନାହିଁ। ଯେଉଁ ସ୍ଥାନରେ ଘଳିଆ ହେଇଥିଲା ସେ ସ୍ଥାନରେ ଶୋଇପଡ଼ିଲେ ମହର୍ଷିଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ଆରୁଣୀ। ଭାବିଲେ ଅଳ୍ପ ସମୟରେ ବର୍ଷା ଛାଡ଼ିଯିବ ଏବଂ ଯେତେବେଳେ ବର୍ଷା ଛାଡ଼ିଯିବ ଅନ୍ୟମାନେ ଆସିଯିବେ ଏବଂ ସେ ସ୍ଥାନଟିକୁ ଆଉଥରେ ତିଆରି କରିଦେବେ ମାଟି ପକେଇକିରି କୋଡ଼ି କୋଦାଳ ମାଧ୍ୟମରେ। କିନ୍ତୁ ବର୍ଷା ଥମିବାର ନାଁ ଧରିଲାନି। ସକାଳୁ ଆରୁଣି ଶୋଇଛନ୍ତି ଯେ ଛୋଟିଆ ବାଳକ, ଆସିକି ସନ୍ଧ୍ୟା ହେଲାଣି। ଆପଣ ଭାବନ୍ତୁ, ଯଦି ଆମେ ପାଣିରେ 10-15 ମିନିଟ୍ ଘାଣ୍ଟି ହେଇଯାଉଛେ, ବାରମ୍ବାର ଆମ ଦେହରେ ପାଣି ଲାଗୁଛି, ଆମ ଦେହ ଥଣ୍ଡା ହେବା ଆରମ୍ଭ ହେଉଛି। ଏଣେ ଉପରେ ଭୀଷଣ ବର୍ଷା ଏବଂ ଆରୁଣି ହିଡ଼ରେ ସେମିତି ଶୋଇଛନ୍ତି। ଭାବିଲେ କ'ଣ ଅବସ୍ଥା ହେଉଥିବ? ଦେହ ଥରିବା ଆରମ୍ଭ ହେଲା, କମ୍ପିବା ଆରମ୍ଭ ହେଲା, ଶନିପାତ ଭଳି ଅବସ୍ଥା। ଯଦି ଆମ ଭିତରୁ ଆଉ କେହି ଥାନ୍ତା, ଛାଡ଼ିକି ପଳେଇଥାନ୍ତା, ଏ ଯାଉ, ଗୁରୁଜୀଙ୍କର ଚାଷ ଜମି ଗଲେ ଗଲା, ଆମ ଜୀବନ ଆଗ। କିନ୍ତୁ ନା, ଗୁରୁଜୀଙ୍କର ବାକ୍ୟରେ ଅତ୍ୟନ୍ତ ଶ୍ରଦ୍ଧା। ଗୁରୁଜୀ ଯାହା କହିଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବି। ଆରୁଣି ଶୋଇଛନ୍ତି, ସନ୍ଧ୍ୟା ହେଲା, ସେଠି ଧୌମ୍ୟ ଚିନ୍ତାରେ ପଡ଼ିଲେ, ମୋ ବାଳକ ଆରୁଣି କୁଆଡ଼େ ଗଲା? ସକାଳୁ ପଠେଇଥିଲି ଯେ, କ'ଣ ଅସୁବିଧା ହେଇଗଲା କି? ନିଜର ସମସ୍ତ ଶିଷ୍ୟମାନଙ୍କୁ ନେଇ ଗଲାବେଳକୁ ଯେଉଁ ସ୍ଥାନରେ ହିଡ଼ ଭାଙ୍ଗିଛି ସେ ସ୍ଥାନରେ ଆରୁଣି ଶୋଇଛନ୍ତି ଏବଂ ତାଙ୍କ ଦେହ ଥରୁଛି, ହାତ ମାରିଲା ବେଳକୁ ପଥର ଭଳି ଅବସ୍ଥା। ସତେ ଅବା ଆରୁଣିର ଗୋଟିଏ କ୍ଷଣ ପରେ ଜୀବନ ଛାଡ଼ିକି ପଳେଇବ। ତାକୁ ଦେଖିବା ମାତ୍ରକେ ବ୍ୟାକୁଳ ହେଇଗଲେ ଧୌମ୍ୟ। କହିଲେ, ବାପା ଆରୁଣି, ଇଏ ସାମାନ୍ୟ ଜମି ପାଇଁ ନିଜର ଜୀବନକୁ ଉତ୍ସର୍ଗ କରୁଥିଲୁ। ଆରେ ଯଦି ଆଜି ପାଣିରୁ ବହି ଯାଇଥାନ୍ତା, ମାଟି ଆମର ପଳେଇଥାନ୍ତା, ଗୋଟିଏ ବର୍ଷର ଫସଲ ପଳେଇଥାନ୍ତା ସିନା, ତୋର ଜୀବନ ତ ରହିଯାଇଥାନ୍ତା। ଏବେ ଦେଖିଲୁ ଜୀବନ ଉପରେ ବିପତ୍ତି ଆସିଗଲା। ସାଙ୍ଗେ ସାଙ୍ଗେ ଆରୁଣିକୁ ସେ ସ୍ଥାନରୁ ଉଠେଇ ତାର ସେବା ଶୁଶ୍ରୂଷା କରିବା ଆରମ୍ଭ କଲେ। ଯେମିତି ଦେହକୁ ଉତ୍ତାପ ପ୍ରଦାନ କରାଯିବ, ଉତ୍ତପ୍ତ କରାଯିବ, ସେ ପ୍ରକାର ସମସ୍ତ ବ୍ୟବସ୍ଥା କରେଇଲେ। କାରଣ ସେତେବେଳେ ସେ ସମୟରେ ମହର୍ଷିଙ୍କର ଆଶ୍ରମରେ ଆୟୁର୍ବେଦର ଚରମ ଆଉ ପରମ ପ୍ରୟୋଗ ଦେଖିବାକୁ ମିଳୁଥିଲା। ଏବଂ ଯେତେବେଳେ ଚିକିତ୍ସା କରିବା ଆରମ୍ଭ କଲେ, ଗୁରୁଜୀଙ୍କର କୃପା, ଗୁରୁଜୀଙ୍କର ଆଶୀର୍ବାଦ ଏବଂ ତାଙ୍କର ବାତ୍ସଲ୍ୟ ଯୁକ୍ତ ହାତ ଯେତେବେଳେ ଆରୁଣୀଙ୍କର ଦେହରେ ବାଜିଗଲା, ସତେଅବା ନିଷ୍ପ୍ରାଣ ହେଇଯାଉଥିବା ଆରୁଣୀଙ୍କ ଦେହରେ ପ୍ରାଣ ଆଉଥରେ ଫେରି ଆସିଲା ଏବଂ ଆରୁଣୀ ସୁସ୍ଥ ଅନୁଭବ କଲେ। ତାଙ୍କୁ କୋଳରେ ଜାକି ଧରିଲେ ମହର୍ଷି ଧୌମ୍ୟ। କହିଲେ, ବାବୁରେ, ଏମିତି କାମ କାହିଁ କଲୁ କହ? ଆରୁଣୀ ଗୁରୁଜୀଙ୍କର କୋଳ ସ୍ପର୍ଶ ପାଇ ବିକଳ ହେଇଗଲେ। ସତେଅବା ମାର ବାତ୍ସଲ୍ୟ ସ୍ନେହଠାରୁ ଅନନ୍ତ ଗୁଣ ହେଉଛି ଗୁରୁଜୀଙ୍କର କୋଳର ଆଶ୍ରୟ। କହିଲେ, ଗୁରୁଜୀ, ସବୁକିଛି ହେଇପାରିଥାନ୍ତା, ମୋ ପ୍ରାଣ ପଳେଇଲେ ଚଳିଥାନ୍ତା, ହେଲେ ଆପଣଙ୍କର କଥା ଯଦି ମୁଁ ଆଜି ନଷ୍ଟ କରିଦେଇଥାନ୍ତି, ସେ କଥା କ'ଣ ଆଉ ପୂରଣ ହେଇପାରିଥାନ୍ତା? ଆପଣଙ୍କ ନିର୍ଦ୍ଦେଶକୁ ମୁଁ ଅବମାନନା କରିପାରିବି ନାହିଁ। ସେବା ବଳରେ ସବୁକିଛି ସମ୍ଭବ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା ଧର୍ମ ପରମ ଗହନ ଯୋଗିନାମପ୍ୟଗମ୍ୟ। ଛାନ୍ଦୋଗ୍ୟ ଉପନିଷଦ ଏ ପ୍ରକାର ଭାବ ପ୍ରଦାନ କରନ୍ତି। ଆରୁଣୀଙ୍କର ଏ ସେବା ଭାବରେ ଏତେ ପ୍ରଭାବିତ ହେଇଗଲେ, ଗୁରୁଜୀଙ୍କର ବାଣୀକୁ ବଜ୍ରତୁଲ୍ୟ ଗ୍ରହଣ କରିଥିବା ଆରୁଣୀଙ୍କର ସେବାକୁ ଦେଖି ଏତେ ଆନନ୍ଦିତ ହେଇଗଲେ ମହର୍ଷି ଧୌମ୍ୟ, ଆଶୀର୍ବାଦ କରିବା ଆରମ୍ଭ କଲେ ଏବଂ ଉପନିଷଦ କଥା ପ୍ରଦାନ କରନ୍ତି। ଆରୁଣୀଙ୍କ ହୃଦୟରେ ସମସ୍ତ ଜ୍ଞାନ ଆପଣା ଛାଇଁ ପ୍ରବେଶ କଲା। ବୋଧହୁଏ ଏ ଉପନିଷଦ ଆମକୁ ଶିକ୍ଷା ପ୍ରଦାନ କରନ୍ତି, ଜୀବନରେ ସେବାର ଆବଶ୍ୟକତା ରହିଛି ଏବଂ ଗୁରୁଙ୍କ ବାଣୀକୁ ବଜ୍ର ଭଳି ପାଳନର ଆବଶ୍ୟକତା ରହିଛି। ଆସନ୍ତୁ ଏ କଥାରେ ପ୍ରଭାବିତ ହେବା ଏବଂ ଗୁରୁଙ୍କୁ ସାଧାରଣ ନର ମନେ କରିବାନି, ଈଶ୍ୱର ଜ୍ଞାନ କରି ତାଙ୍କର ବାଣୀକୁ ନିଜ ଜୀବନରେ ଆଚରଣ କରିବା ନିମନ୍ତେ ଉତ୍ସର୍ଗୀକୃତ କରିବା। ନମସ୍କାର।